मेष राशि भगवान शिव बा हनुमानଙ୍କ ପୂଜାର୍ଚ୍ଚନା ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ। ମଙ୍ଗଳବାର ବା ଶନିବାର ଦିନ ହନୁମାନଙ୍କୁ ଗୁଡ଼ ଓ ଚଣା ଭୋଗ କରିବେ ବା ହନୁମାନ ଚାଳିଶା ପାଠ ତଥା ଆରତି କରନ୍ତୁ। ରବିବାର ଦିନ ପ୍ରାତଃ ସୂର୍ଯ୍ୟଙ୍କୁ କ୍ଷୀର ଓ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ବୃଷ ରାଶି ଶୁକ୍ରବାର ଦିନ କୌଣସି ଏକ ଧାର୍ମିକ ସ୍ଥାନରେ କ୍ଷୀର ବାଣ୍ଟନ୍ତୁ। ସାଧୁ ସନ୍ନ୍ୟାସୀମାନଙ୍କୁ ଏବଂ ଗରିବ ଛୋଟ ଛୁଆମାନଙ୍କୁ ଭୋଜନ କରନ୍ତୁ। ଛୋଟ କନ୍ୟାଙ୍କୁ ଶୁକ୍ରବାର ଦିନ ଧଳା ମିଠା ବାଣ୍ଟନ୍ତୁ। ମିଥୁନ ରାଶି ଗାଈଙ୍କୁ ପାଳଙ୍ଗ ବା ଚଣା ଖାଇବାକୁ ଦିଅନ୍ତୁ। ଗୁରୁବାର ଦିନ ଲକ୍ଷ୍ମୀ ପୁରାଣ ପାଠ କରନ୍ତୁ। ବୁଧବାର ଦିନ ଗରିବ ପିଲାମାନଙ୍କୁ ଖାତା ବହି ବାଣ୍ଟନ୍ତୁ। କର୍କଟ ରାଶି ଧଳା ରଙ୍ଗର ଗାଈଙ୍କୁ ନିଜ ହାତରେ ଚାରା ଖୁଆନ୍ତୁ। ଶିବ ଭଗବାନଙ୍କୁ ନିୟମିତ ପୂଜା କରନ୍ତୁ। ଶୁକ୍ରବାର ଦିନ ଗରିବ କନ୍ୟାମାନଙ୍କୁ କ୍ଷୀରି ବା ଧଳା ମିଠା ବାଣ୍ଟନ୍ତୁ। ସିଂହ ରାଶି ତାମସିକ ବସ୍ତୁର ସେବନ କମ୍ କରନ୍ତୁ। ପ୍ରତିଦିନ ପ୍ରାତଃ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଶନିବାର ଦିନ ସୋରିଷ ତେଲ ଦାନ କରନ୍ତୁ। ଗୁରୁଜନଙ୍କ ସେବା କରନ୍ତୁ। କନ୍ୟା ରାଶି ବୁଧବାର ଦିନ ଗଣେଶଙ୍କ ମନ୍ଦିରରେ ଲଡୁ ଭୋଗ କରନ୍ତୁ। ଗାଈଙ୍କୁ ଖାଦ୍ୟ ଦିଅନ୍ତୁ। ଗରିବ ପିଲାମାନଙ୍କୁ ପୁସ୍ତକ ଦାନ କରନ୍ତୁ। ତୁଳସୀ ଗଛର ପୂଜା କରନ୍ତୁ। ତୁଳା ରାଶି ଶୁକ୍ରବାର ଦିନ ଗରିବ କନ୍ୟାମାନଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ। ଗରିବ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଶନିବାର ଦିନ କଳା ବସ୍ତୁ ବା କଳା ଡାଲି ଦାନ କରନ୍ତୁ। ବିଛା ରାଶି ମଙ୍ଗଳବାର ବା ଶନିବାର ଦିନ ଗରିବଙ୍କୁ ଖାଇବାକୁ ଦିଅ। ଗାଈନଙ୍କୁ କଞ୍ଚା ଘାସ ଖାଇବାକୁ ଦିଅନ୍ତୁ। ଶୁକ୍ରବାର ଦିନ ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ଧନୁ ରାଶି ଗୁରୁବାର ଦିନ ଗରିବ ପିଲାମାନଙ୍କ ମଧ୍ୟରେ ହଳଦିଆ ମିଠା ବାଣ୍ଟନ୍ତୁ। ସର୍ବଦା ସୂର୍ଯ୍ୟଙ୍କୁ ପ୍ରାତଃ ଜଳ ଅର୍ପଣ କରନ୍ତୁ। ମଥାରେ କେଶରର ତିଳକ ଲଗାନ୍ତୁ। ମକର ରାଶି ଗରିବ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଚ୍ଚୋଟତା ରକ୍ଷା କରନ୍ତୁ। ଅସତ୍ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶି ଶନିବାର ଦିନ ରାଶି ତେଲର ଦାନ କରନ୍ତୁ। ବୃଦ୍ଧ ଲୋକଙ୍କୁ ଏବଂ ଗରିବ ପିଲାମାନଙ୍କୁ ଭୋଜନ କରାନ୍ତୁ। କଳା ଚଣା ଗୋଲମରିଚର ସେବନ କରନ୍ତୁ। ମୀନ ରାଶି ଗାଧୋଇବା ପାଣିରେ ହଳଦୀ ପକାନ୍ତୁ ନାହିଁ। ମଥାରେ କେଶରର ତିଳକ ଲଗାନ୍ତୁ। ଗୁରୁବାର ଦିନ ଗରିବ ପିଲାମାନଙ୍କ ମଧ୍ୟରେ ହଳଦିଆ ମିଠା ବାଣ୍ଟନ୍ତୁ।